ହ୍ୟାଲୋ ହାଇ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ଶୁଭ ସକାଳ ଚିତ୍ରା ଏକ୍ସପ୍ରେସ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ସକାଳ ସକାଳେ ଚିତ୍ରା ମାମା ଉଠିସାରିଲେଣି ଉଠିକି ଏକ୍ସରସାଇଜ୍ କରିସାରିଲେଣି ଏବେ ସମୟ ସାଢ଼େ ଛଅଟା ହେଲା ମୁଁ ବି ଏକ୍ସରସାଇଜ୍ କରିସାରିଲିଣି ଚାଲନ୍ତୁ ଫ୍ରେସ୍ ଫ୍ରେସ୍ ମର୍ଣ୍ଣିଂରେ ଫ୍ରେସ୍ ଫ୍ରେସ୍ ବ୍ଲଗ୍ ଚାଲୁ କରିଦେବା ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଷ୍ଟାର୍ଟ କରିବା ଆଜି ଦେଖନ୍ତୁ ଚିତ୍ରା ମା ସ୍ପିକିଂ ଚଳୁଛି କାହିଁ ଲ ହଉଛି କାହିଁ ଖାଲି ଟିକେ ବାସ୍ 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 ହେଲା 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 ଆଉ ସ୍ପିକିଂ ଖେଳିଲି ତୁ ବହୁତ ଖେଳିଲୁ ଓ ଫ୍ରେଣ୍ଡ ସକାଳେ ସକାଳେ କିଛି ଗୋଟେ କାମ ମିଳିଛି ଆଜି କାମ ମାନେ ନାଳି ସଫା କରିବା ଏଇଟା ପୁରା ଦେଖୁଛନ୍ତି କେମିତି ହେଇଛି ଗ୍ୟାସ୍ କରୁଛୁ ଚିତ୍ରା ସବୁବେଳେ ଏଇଠି ଖେଳୁଛି ନାଳିଟା ପୁରା ଏଇଟା ପୁରା କ୍ଲିଅର୍ କରିବା ପାଇଁ ପଡ଼ିବ କ୍ଲିଅର୍ କରିଦେଉଛି ସକାଳେ ସେ ଗୋଟେ କାମ ବି ହେଇଯିବ ଭଲ ଲାଗିବ ନାଇଟ୍ ଡ୍ୟୁଟି ଅଛି ଦିନ ସାରା କ'ଣ କରିବା ଚାଲନ୍ତୁ ନାଳି ସଫା କରିବା ଡ୍ରେନ୍ ଲାଇନ୍ ଦେଖନ୍ତୁ ପୁରା ଜାମ୍ ସଫା ହେଉଛି ଆହୁରି ଏତିକି ସଫା କରିବ ଫାଇନାଲ ଫ୍ରେଣ୍ଡ ଏତେ ସମୟ ମେହନତ କରିବା ପରେ ଲାଇନ୍ଟି ମାନେ ନାଳିଟି ପୁରା କ୍ଲିଅର୍ ହେଇଯାଇଛି ପୁରା ଜାମ୍ ଥିଲା ବାଲିରେ ଭର୍ତ୍ତି ହେଇଯାଇଥିଲା ପୁରା କ୍ଲିଅର୍ ହେଇଯାଇଛି ଏବେ ତାକୁ ପୁରା କଭର୍ ଲଗାଇଦେବା ଦେଖୁଥିବେ ପୁରା ଝାଳରେ ପୁରା ଓଦା ହେଇଯାଇଛି ଗରମ ବି ହେଉଛି ସକାଳେ ସକାଳେ ଚିତ୍ରା ମାମା ବି ବସିକି ଦେଖୁଥିଲେ ଏଠି ଚିତ୍ରାର ମାମା ବି ମୋତେ ହେଲ୍ପ କରୁଥିଲେ ଓକେ ଫାଇନାଲ ଫ୍ରେଣ୍ଡ କାମ ତ କମ୍ପ୍ଲିଟ୍ ହେଇଯାଇଛି ଏବେ କଭର୍ ଗୁଡ଼ା ଲଗାଇଦେବା ଖୋଲା ଅଛି ଏଗୁଡ଼ା ସବୁ ଢାଙ୍କିଦେବା ପାଇଁ ପଡ଼ିବ ନ ଢାଙ୍କିଲେ ଚିତ୍ରା ମାମା ସବୁବେଳେ ଏଠି ଖେଳୁଛନ୍ତି ପିଲା ପିଲା ଅଛନ୍ତି ଖେଳୁଛନ୍ତି ନ ଢାଙ୍କିଲେ ପିଲାମାନେ ପଡ଼ିଯିବେ ଚାଲନ୍ତୁ କାମଟା କମ୍ପ୍ଲିଟ୍ କରିଦେବା ତା'ପରେ ବ୍ରଶ କରିକି ଖାଇବା ଫାଇନାଲ ଫ୍ରେଣ୍ଡ ଏବେ ସମୟ 10:00 ହେଇଗଲାଣି ଖାଇ ଖୁଆ ସାରିକି ମୁଁ ଏବେ ଯାଉଛି ମାର୍କେଟ ଯାଉଛି ମାଛ ଆଣିବା ପାଇଁ ମାଛ କିଛି ନେଇକି ଆସିବି ଛତା ଧରିକି ଚାଲିଛି ଦେଖନ୍ତୁ ଫ୍ରେଣ୍ଡ ଛତା ଧରିକି ପ୍ରବଳ ଖରା ହେଇଛି ଆଜି
ओके माछ नै पळे आसीबी फाइनल फ्रेंड मार्केट पर पळे आसीली मार्केट परिवा आनि छी भेंडी आनि छी आलू आ बाईगण माछ पळे आसीली बहुत माने खरा गरम प्रबल गरम अबे ठीक रेस्ट नै नबा आपे कौन चल छी देख तो फ्रेंड चिता मामा को मामा मैंने गधा गुधि गाधे सारिकी देखी देखिए अनिल कला टीका लगे देख कला टीका केमती कौन कर कौन रांधु तो कौन रोसे चल परिवार रोसे ना मो खाम तो खाइबा गोटे रोसे चल कौन होजा पपया आलु कुंदुरी बैगन गाजर भजा आउ माछो झोल हाँ मार भेंडी पड़ चल भेंडी तो कहीं गोटे भात बस मछ आोल हम आ मोर खामी पपिया मंजी अच्छा पपे क्षीर पकड़ कौन है लंका कमी लंका गुंड पड़ो तो हाँ तुम खेल मुझे पड़े है फ्रेंड समय गोटाए तीस है भात खाइब तरकारी देखते ये भजा ये मछ झोल बेसर दे कौन कौ जमा रात बेलू दासी मोड़ फ्रेंड ए चलां तो खाई नवा देख फ्रेंड ए सन्ध्यापी गलानी मैंने छटा हो गलामापी गाजर हलवा गाजर हलवा तैयारी हो चित्रामापी सन्ध्या नाश्ता करेंगे मेघ डाकुच घड़गड़ कर मेघ होबार संभावना अच्छी चिता माइटी बस पड़े भितर पड़े घड़ घड़ी मत पड़े देखो फ्रेंड ये हूँ चावल भजा आम कहती मैंने कपड़ा भी कहते मेघुआ पाग मैंने झिपिर झिपिर बर्षा चलती से बस की चावल भजा खिया चलती चावल भजार मजा निया हो चित्रामा गाजर हलवा तो खाई सारे कौन खाने तुम खाई दियो शाड़ी पिंधु कि मेघुआ पागर चावल भजा खाइबार जो मजा गाँव में एमती बर्षा हो बसिक सब चावल भजा खाऊ गोटे मजा अलग बर्षा पागर चावल भजा खाऊ
ଗୋଟେ ମ୍ୟାଜିକ୍ କରାଯିବ ବର୍ତ୍ତମାନ ଚେତନା ମାମା ଆଖି ବୁଝିକି ବସିଛନ୍ତି ଦେଖିବ ମାମା ଆଖି ବୁଝିକି କୁହ ଆଖି ବୁଝିକି କୁହ ମାମା ମତେ ଗୋଟେ ଚକୋଲେଟ୍ ଦିଅ ଦେଖ ଏବେ ଆସିଯିବ ଚକୋଲେଟ୍ ଦେଖାଅ ଫ୍ରେଣ୍ଡମାନଙ୍କ ଚକୋଲେଟ୍ ଦେଖାଅ ଖାଇଦିଅ